ଆଜିର ଏହି ପରିବେଶରେ କବିତା ବିଲୁପ୍ତ ପ୍ରାୟ, କିନ୍ତୁ ଆମ ଆଈର ମୁହଁରୁ ଏହି ସୁନ୍ଦର କବିତାଟି ଶୁଣିବାକୁ ଭାରି ମିଠା ଲାଗେ। ଆଜିର ଏହି କବିତାଟିର ନାମ ପଥପ୍ରାନ୍ତେ। ଶୁଣିବା ତାରି ମୁହଁରୁ। ଆଈ ଆରମ୍ଭ ହଉ। ବୁକୁରେ ଧରି ଯାତ୍ରୀ ଭରା ବସ୍ଟା ଗଲା ଉଡ଼ି, 70 ବର୍ଷର ବୁଢ଼ୀ ହାତରେ ଠାରି ଡାକିଲା କେତେ ରାସ୍ତା ଧୂଳିରେ ବୁଡ଼ି। ଶୁଭିଲା ସତେ ଡାକ, ଚାହିଁଲେ ଯାତ୍ରୀ ଯାକ, ଟିକିଏ ରୋକ କହିଲା କିଏ ଜଣେ। ବୁଢ଼ୀକି ମୁଁ ହିଁ ଜାଣେ, ଏଇ ସେ ପାଖେ ପାହାଡ଼ ପାଖେ ତାଗର ସେଇ ଜଣେ। ତାକୁରେ ଥିଲେ 3ଟି ପିଲା, ଗୋଟିଏ ସେଥିରୁ ନଈରେ ଗଲା ବର୍ମ ଆଡ଼େ, 2ଟି ଯାଇ ଫେରିଲେ ନାହିଁ ଜଣେ। ସେଇ କଥା ମୁଁ ଜାଣେ। ଗାଡ଼ି ଚାଲିଲା ଆଗେଇ ଦୂରେ, ପଛରେ ଖାଲି ଧୂଳି। ବୁଲି ଚାହିଁଲେ ଯାତ୍ରୀ ଏତେ କୁଆଡ଼େ ଗଲା ବୁଢ଼ୀ। ସେଦିନ ଅତି ପ୍ରାନ୍ତଶାଳେ ସ୍ୱପ୍ନ ଦେଖେ ମୁହିଁ, ସେଇ ଯେ ଦୂରେ ସଡ଼କ ତଳେ ବୁଢ଼ୀ ରହିଲା ଚାହିଁ। ଅନ୍ଧକାର ଅଇଲା ମାଡ଼ି, ବୁଜୁଳା ଥୋଇ ଶୁଆଇ ବାଡ଼ି, ବୁଢ଼ୀ କହିଲା ଡାକି, ଯିବାକୁ ମୋର ହୋଇନି ବେଳ, ଆହୁରି ଅଛି ବାକି। ମୋ ପାଇଁ ଗାଡ଼ି ରହିବ କେବେ, ସେଇ କଥା ମୁଁ କେବଳ ଭାବେ। ସେଇ ଗାଡ଼ିରେ ଯିବି ମୁଁ ବସି, ପିଲା ଗଲେ ଯହିଁ। ଚମକି ଉଠି ମୁହିଁ, ଦେଖିଲି ବୁଢ଼ୀ ଅନ୍ଧକାରେ ପଛରେ ଅଛି ଚାହିଁ। ସୁନ୍ଦର।